ଟ୍ରାକ୍ ରେକର୍ଡ଼ 2016 ଆଉ 18 ଆକୁ ଯଦି ଆପଣ ଆନାଲିସିସ୍ କରିବେ, ଇଏ ଆକୁ ଆମେ ସଫଳତା ଆଉ ବିଫଳତା ଦୁଇଟି ଯଦି ନିକିତର ଦୁଇ ତୌଲିରେ ଆପଣ ରଖିବେ, ତାହେଲେ ଆକୁ କ'ଣ କୁହାଯାଇପାରିବ? ଆକୁ ସଫଳତା ବୋଲି କୁହାଯାଇପାରିବ ନା ବିଫଳତା ବୋଲି କୁହାଯିବ? ଗୋଟାକରେ 42%, ଗୋଟାକରେ 33%। ନାଇଁ ଦେଖନ୍ତୁ, ଶିଳ୍ପପତିମାନଙ୍କର ତ ନିୟମ ହେଲା ଯେ ସେମାନେ ସବୁ ରାଜ୍ୟକୁ ଯିବେ। ଏବେ ଯେମିତି ଆମେ ଦେଖୁଛେ ମେକ୍ ଇନ୍ ଓଡ଼ିଶା ହେଉଛି, ସେମିତି ଅନ୍ୟ ରାଜ୍ୟରେ ବି ହେଉଛି, ଯେ ମେକ୍ ଇନ୍ ଅନ୍ୟ ଷ୍ଟେଟ୍ମାନଙ୍କରେ ହେଉଛି। ତେଣୁକରି ସେମାନେ ଦେଖିବେ ତାଙ୍କୁ ଯେଉଁଠି ଭଲ ବେନିଫିଟ୍ ମିଳିଲା ସେ ସେଠିକି ଯିବେ। ତ ତେଣୁକରି ଆମେ ଦେଖିବା କଥା ଯେ ଆମେ ଯେଉଁଟା ଆମର ବୃଗ ଭାଇ ବି କହୁଥିଲେ ଯେ ଆମେ ଯେତିକି ନିଯୁକ୍ତି ମାନେ ପ୍ରମିଜ୍ କରୁଛେ, ଯେତିକି ଆମେ ଶିଳ୍ପ ଆଣିବା ଆଉ ଏତିକି ନିଯୁକ୍ତି ସୃଷ୍ଟି ହେବ, ମୁଁ ଆକ୍ଚୁଆଲି ନିଯୁକ୍ତିକୁ ନେଇକି ଅଧିକ ମାନେ ମାନେ ଉଦ୍ବେଗ ପ୍ରକାଶ କରିବି। କାରଣ ପ୍ରକୃତରେ ନିଯୁକ୍ତି ବିଶେଷ ହେଉନାହିଁ, କାରଣ ଆମେ ଦେଖୁଛେ ଯେ ଯେହେତୁ ସବୁ ଗୁଡ଼ାକ କ୍ୟାପିଟାଲ ଇନ୍ଟେନ୍ସିଭ ପ୍ରୋଜେକ୍ଟ, ତ ସେଠି ସାଧାରଣ ଭାବେ ସ୍ଥାନୀୟ ଲୋକଙ୍କର ବିଶେଷ ମାନେ ନିଯୁକ୍ତି ନଥାଏ। ଆଉ ମୁଁ ମାନେ ଯଦି କୌଣସି ମାନେ ନାଁ ନେବି ନାହିଁ, କିନ୍ତୁ ମୁଁ ଆମେ ଗୋଟେ କମ୍ପାନୀର ଡାଟା ନେଇକି ଆମେ ବି ଦେଖୁଥିଲୁ ଯେ ମାନେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ନିଯୁକ୍ତି ଖୁବ୍ କମ୍, ଧୀରେ ଧୀରେ ହ୍ରାସ ପାଉଛି। ଆଉ ଯେଉଁମାନେ ସ୍ଥାନୀୟ ନିଯୁକ୍ତି ପାଉଛନ୍ତି ସେମାନେ କେବଳ ଏଇ ଯେଉଁ ହାଉସ୍ କିପିଂ ଷ୍ଟାଫ୍ ବା ସିକ୍ୟୁରିଟି ଗାର୍ଡ ଏଇ ପ୍ରକାର କିଛି ନିଯୁକ୍ତି ପାଉଛନ୍ତି। କିନ୍ତୁ ମାନେ ଯେଉଁ ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ କଥା କହିଲେ, ଆମେ ଦେଖୁଛେ ସ୍ଥାନୀୟ ଅଞ୍ଚଳର ଲୋକମାନେ କିଛି ନିଯୁକ୍ତି ପାଉନାହାନ୍ତି। ସେମାନେ କେବଳ ପାଉଛନ୍ତି କ'ଣ, ମାନେ ସେମାନେ ବିସ୍ଥାପିତ ହେବେ ବା ସେମାନେ ତାଙ୍କର ଜମିବାଡ଼ି ଯିବ ଆଉ ସେମାନେ ତା ପ୍ରଦୂଷଣ ଦ୍ୱାରା ଶିକାର ହେବେ, କିନ୍ତୁ ସେମାନେ ତା'ର ବିଶେଷ ଫାଇଦା ପାଇବେ ନାହିଁ। ତା'ପରେ ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ କେବଳ ବଡ଼ ବଡ଼ ଶିଳ୍ପ ଉପରେ ଧ୍ୟାନ ଦେଉଛେ, ତା ସହିତ ଆମକୁ ବି ଦେଖିବାର ଅଛି ଯେ ସ୍ଥାନୀୟ ଶିଳ୍ପ ବା ମାନେ ଅଣୁ ବା କ୍ଷୁଦ୍ର ଶିଳ୍ପର ମାନେ କେମିତି ବିକାଶ ହୋଇପାରିବ। ଯଦି ଆମେ କହିବା ରିସେଣ୍ଟଲି ଆମେ କହୁଛନ୍ତି ଯେ ଓଟିଏମ୍ ମାନେ ଖୋଲାଯିବ ଚୌଦ୍ୱାରରେ, ସେମିତି କିନ୍ତୁ ଓଟିଏମ୍ ତ ଆହୁରି ଅନେକ ଜାଗାରେ, ଖୋର୍ଦ୍ଧାରେ ବି ଗୋଟେ ଓଟିଏମ୍ ଥିଲା, ତା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ବା ଆମେ ଯେଉଁ ଟେକ୍ସଟାଇଲ୍ ପାର୍କ କରିବାକୁ କହୁଛେ, ଖାଲି କହିବା ଆଉ ତାପରେ କରିବା ଭିତରେ ମାନେ କେତେ ଆକାଶ ପାତାଳ ଫରକ ଅଛି। ଆମର ଯେତେବେଳେ ଯେତେବେଳେ ଗୁଜରାଟ ମାନେ ଗଞ୍ଜାମ ଜିଲ୍ଲାର ମାନେ ଦାଦନ ଶ୍ରମିକ କଥା କୁହାଉଥିଲା ବା ଯେଉଁ ସୁରାଟ ଯାଉଛନ୍ତି ଏତେ କୁହ, ସମସ୍ତେ ବହୁତ ଲୋକ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଗୋଟେ ଟେକ୍ସଟାଇଲ୍ ପାର୍କ କରିବାର ଅସୁବିଧା କ'ଣ ଅଛି? ଯେ କାରଣ ଗଞ୍ଜାମ ଜିଲ୍ଲାର ଲୋକମାନେ ବହୁତ ଲୋକ ଯାଇକି ସୁରଟରେ କାମ କରେ, ସେଠି ସ୍କିଲ୍ ଅଛି, ତ ସେଇଠି କରିବାର ବ୍ରହ୍ମପୁରୀ ପାଟ ବି ଥିଲା, ତ ତାକୁ ପୁଣି ଉଦ୍ଧାର କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମେ କେବଳ କହିବା ଯେ ମାନେ ଅନ୍ୟ ରାଜ୍ୟରୁ ବା ଅନ୍ୟ ଦେଶରୁ ଆସିବେ ଏଇଠି ପୁଞ୍ଜିନିବେଶ କରିବେ, ଆଉ ଆମର କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଗୁରୁତ୍ୱ ଦେବାନି, ମାନେ ସେଇଟା ବି ମାନେ ବହୁତ ବଡ଼ ମାନେ ଉଦ୍ବେଗ ମାନେ ମୁଁ ପ୍ରକାଶ କରିବି ଯେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପୁଞ୍ଜିନିବେଶକାରୀ ଆସୁଛନ୍ତି, ଆମେ ତାଙ୍କୁ ଗୁରୁତ୍ୱ ଦେଉଛେ କି ଯେ ସେମାନେ କେମିତି ମାନେ ପୁଞ୍ଜି ପାଇବେ ଠିକ୍ ଠାକ୍, ଆଉ ତାଙ୍କର ସିଙ୍ଗଲ୍ ୱିଣ୍ଡୋ କ୍ଲିୟରାନ୍ସ କେମିତି ମିଳିବ, ଆଉ ମାନେ ବିଜୁଳି କଥା, ମାନେ ବିଜୁଳି କଥା ତ ଆମର ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଆମ ରାଜ୍ୟରେ ଆମେ କହୁଛେ ଯେ ଆମେ ବିଜୁଳି ଉତ୍ପାଦନରେ ଆମେ ବହୁତ ବଳକା ରାଜ୍ୟ ବୋଲି, କିନ୍ତୁ ଆମର ବିଜୁଳି ତାରିଫଟା ହେଉଛି ସବୁଠୁ ଅଧିକ। ତେଣୁକରି ମୁଁ ଦେଖିଛି ବହୁତ ମାନେ ଗବେଷଣାରେ ଜଣାପଡ଼ୁଛି ମଧ୍ୟ ଯେ ଅନେକ କମ୍ପାନୀ ମାନେ କହୁଛନ୍ତି ଯେ ଏଠି ଆମେ ଚଲେଇ ପାରିବୁନି, କାରଣ ଆମର ଏଠି ଇଲେକ୍ଟ୍ରିସିଟି ରେଟ୍ଟା ତାରିଫ ରେଟ୍ଟା ବହୁତ ଅଧିକ ଅଛି। ତ ତେଣୁକରି ଆମକୁ ଆଲୋଚନା କରିବାର ଅଛି, ଆମେ ଯେତିକି ମେକ୍ ଇନ୍ ଓଡ଼ିଶା ମାନେ କରୁଛେ, କନକ୍ଲେଭ୍ କରୁଛେ, ମାନେ ଯେତିକି ମାନେ ମୁଁ କହୁନି ଯେ ଆମେ କରିବାନି, ମାନେ କରିବା ଉଚିତ ମଧ୍ୟ। ଆଉ ମାନେ ଆପଣ ଯେଉଁଟା ପ୍ରଥମ ପ୍ରଶ୍ନ ପଚାରୁଥିଲେ 30-40%, ମୁଁ ତାକୁ ନେଇକି ଆଦୌ ଉଦ୍ବେଗ ନୁହେଁ, ମାନେ ଯେ କେତେ ପ୍ରତିଶତ ଆସିଲେ, କାରଣ ଆମେ ଯଦି 100 କରୁଛେ ସେଥିରୁ ଅଧା ଆସିବେ, ତାକୁ ସେଇ 50%ଟା ମାନେ ମୁଁ କହିବି କିଛି ମନ୍ଦ କଥା ନୁହେଁ, କିନ୍ତୁ ଗୁରୁତ୍ୱ ଶିଳ୍ପ ଅନୁକୂଳ ବାତାବରଣ, ଶିଳ୍ପ ଅନୁକୂଳ ବାତାବରଣ ଯେଉଁ ହେବା କଥା ଓଡ଼ିଶାରେ, ଶିଳ୍ପ ଅନୁକୂଳ ବାତାବରଣ ନାହିଁ ବୋଲି କୁହାଯାଉଛି, ଅଭିଯୋଗ ହେଉଛି ଯେ ଶିଳ୍ପ ଅନୁକୂଳ ବାତାବରଣ ନଥିବା ଯୋଗୁଁ ପୋସ୍କୋ ମିତଲ ଭଳି ବଡ଼ ବଡ଼ କମ୍ପାନୀ ଶିଳ୍ପ ସଂସ୍ଥା ଏମାନେ ମୁହଁ ଫେରାଇ ନେଲେ, ଏଥିରେ ଆପଣ ଏକମତ ହେବେ? ନାଇଁ, ଆକ୍ଚୁଆଲି ପୋସ୍କୋ କଥାରେ ମୁଁ ମାନେ ମୁଁ ତ ଦେଖୁଥିଲି ଯେ ପୋସ୍କୋର ଆପଣ ଯଦି ପ୍ରକୃତରେ ଡିଲ୍ ମାନେ ଏଗ୍ରିମେଣ୍ଟ ଯେଉଁମାନେ ପଢ଼ିଥିବେ, ଏମ୍ଓ ୟୁ ଯେଉଁମାନେ ପଢ଼ିଥିବେ, ପୋସ୍କୋ ସହିତ ଯେଉଁ ଏମ୍ଓ ୟୁ କରାଯାଇଥିଲା ସେଇଟା ରାଜ୍ୟର ଫରେ ନଥିଲା କେବେ ହେଲେ। ଆଚ୍ଛା, ମାନେ ପୋସ୍କୋର ଯେଉଁ ଆପଣ ପ୍ରତ୍ୟେକ ମାନେ ଗୋଟେ ଗୋଟେ କଥା ମୁଁ କହିବି, ସେଥିପାଇଁ ଆମେ ଯେତେବେଳେ ଏମ୍ଓ ମୁଁ ଆଉ ଡିଟେଲ୍ସ ଯାଉନୁ ପୋସ୍କୋର କ'ଣ ହେଇଥିଲା ଅସୁବିଧା ଥିଲା, ମାନେ ମୁଁ ତ ଇପିଡବ୍ଲ୍ୟୁ ଗୋଟେ ଆର୍ଟିକଲ୍ ବି ଲେଖିଥିଲି ତା ବିଷୟରେ, କିନ୍ତୁ କଥା ହେଲା ଯେ ଆମେ ଯେତେବେଳେ ଏମ୍ଓ ବି ସାଇନ୍ କରୁଛେ, ଆମେ କେଉଁ କଣ୍ଡିସନରେ ସାଇନ୍ କରୁଛେ ସେଇଟା ଆମ ରାଜ୍ୟ ପ୍ରତି ମାନେ ସୁହାଇବ, ଆମ ରାଜ୍ୟର ଲୋକମାନେ ସେଥିରେ ଫାଇଦା ପାଇବେ ନା ସେଥିରେ କମ୍ପାନୀ ଫାଇଦା ପାଇବ, ଏ କଥା ବି ଦେଖିବାର ଅଛି। ମାନେ ମୁଁ ଏଗେନ୍ ଏହା କହିକି ମୁଁ କହୁନି ଯେ ଆମ ରାଜ୍ୟରେ ଶିଳ୍ପ ହେବା କଥା ନୁହେଁ, କାରଣ ଆମ ରାଜ୍ୟରେ ଯେହେତୁ ଅନେକ ପ୍ରାକୃତିକ ସମ୍ପଦ ଭରି ରହିଛି, ଏଠି ମାନେ ଭାଲ୍ୟୁ ମାନେ ଆଡ଼ିସନ୍ ହେବା ଦରକାର, ଆଉ ଏଠି ନିଯୁକ୍ତି ବି ସୃଷ୍ଟି ହେବା ଦରକାର। ମାନେ ତେଣୁ କିନ୍ତୁ ଆମେ ଦେଖିବା ଦରକାର ଯେ ଏଠି ୱିନ୍ ୱିନ୍ ଆପ୍ରୋଚ୍ ହେବା ଦରକାର, ଯେ କମ୍ପାନୀ ଫାଇଦା ପାଉ
आ स्थानीय अंचल लोक मैंने भी फायदा पात कि साधारणतः यह हूँ आम देखुचे जो कंपानी को डाके निमंत्रण करुचे आपड़ आस दस्तखत करते आमको कहते नवेश करेंगे कि स्थानीय अंचल स्वार्थ से मानने रोचे ना नहीं से कथा आम बेले बेले भूली जाऊे जहाँफल कि जो विरोध हो ता सहित भी कथा केवल विरोध जो कंपनी मैंने फेरी जाए नुहे मैंने जो शिल्प जमी अधिग्रहण जमी अधिग्रहण एक बड़ समस्या है कि उभा कि विभिन्न शिल्प प्रतिष्ठा क्षेत्र में जदि आप देखिए मो पाखे जो डाटा अच्छी जमी अधिग्रहण एक बड़ समस्या है उभा अच्छी ब्रेक नहीं जाऊँगी मुझे ब्रेक पर आपको तथ्य देखिए पचारि प्रकृत में ये समस्या को दूर करने सरकार जो आंतरिकता देखा कथा जमी अधिग्रहण समस्या को दूर करने करुँचना करूना।